ନମସ୍କାର, ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପିଟିଭି ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇ ନେବା ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ, ଯାହା ଆସି ପହଞ୍ଚୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଧାମନଗର ବ୍ଲକରୁ। ଧାମନଗର ବ୍ଲକ ଶ୍ୟାମପୁର ଗ୍ରାମର ବିଜୟ ଭୂୟାଁ ଓ ସନ୍ତୋଷ ଭୂୟାଙ୍କ ଘରେ ଗତକାଲି ସନ୍ଧ୍ୟାରେ ତାଙ୍କ ଝିଅ ଗୋଡ଼ରେ ଏକ ନାଗସାପ ଗୋଡ଼ାଇ ହୋଇଯାଇଥିଲା, ଯେଉଁ ନାଗସାପଟିକୁ ଦେଖି ସେ ଫିଙ୍ଗି ଦେଇଥିଲେ ଏବଂ ତାଙ୍କ ଘରେ ଏକ ହୁଙ୍କା 20 ବର୍ଷ ଧରି ରହିଆସିଥିବାର ଜାଣିବାକୁ ମିଳିଛି। ତେବେ ଗତକାଲି ସନ୍ଧ୍ୟାରେ ଏହି ନାଗସାପକୁ ଦେଖି ଆଜି ସକାଳୁ ଆଉ 2 ସାପ ବାହାରିବାରୁ ସେମାନେ ଅନୁମାନ କରିଥିଲେ ଯେ ଏହି ହୁଙ୍କାରୁ ହିଁ ସାପ ବାହାରୁଛି, ଯାହାକୁ ନେଇ ସେମାନେ ସାପ ଉଦ୍ଧାରକାରୀ ଦଳକୁ ଯୋଗାଯୋଗ କରିଥିଲେ। ଆଜି ସକାଳୁ ସାପ ଉଦ୍ଧାରକାରୀ 10-12 ଜଣ ବ୍ୟକ୍ତି ଆସି ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ। ତ ସେହି ହୁଙ୍କାରୁ ବର୍ତ୍ତମାନ ସୁଦ୍ଧା 120 ନାଗସାପ ନାଗୁଣୀ ଉଦ୍ଧାର ହୋଇଥିଲା ବେଳେ ଅନ୍ୟ ସାପଗୁଡ଼ିକ ମଧ୍ୟ ଉଦ୍ଧାର ହୋଇଛି। ତ ଏହି ନାଗ ନାଗୁଣୀ ଯେଉଁ ଉଦ୍ଧାର କରାଯାଉଛି ତାକୁ ସୁରକ୍ଷିତ ରଖାଯାଉଛି ଏବଂ ଆଗାମୀ ସମୟରେ ଏହା ବନ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ପ୍ରଶାସନ ତରଫରୁ ସୂଚନା ଆସୁଛି। ତେବେ ଏ ସାପଗୁଡ଼ିକ ଯେଉଁ ଉଦ୍ଧାର କରାଯାଇଛି, ଆହୁରି ଅନେକ କିଛି ସାପ ସେହି ହୁଙ୍କାରେ ରହିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଉଦ୍ଧାରକାରୀ ଦଳ ଅନୁମାନ କରୁଛନ୍ତି। ତେବେ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଏହି ଉଦ୍ଧାରରେ 10-12 ଜଣ ଉଦ୍ଧାରକାରୀ ଦଳ ଲିପ୍ତ ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ସ୍ଥାନୀୟ ଲୋକେ କୌଣସି ଭୟଭୀତ ଏବଂ ଆତଙ୍କିତ ନ ହେବା ପାଇଁ ସେମାନେ ପରାମର୍ଶ ଦେଉଥିଲା ବେଳେ ସ୍ଥାନୀୟ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ତେବେ ଏହି ସାପ କେତେ ଦୂର ଉଦ୍ଧାର କରାଯାଉଛି ଏବଂ କେତେବେଳେ ଏହି ଉଦ୍ଧାର କାର୍ଯ୍ୟ ଶେଷ ହେଉଛି, ଏହା ଉପରେ ସମସ୍ତଙ୍କ ନଜର ଥିବା ବେଳେ ପ୍ରଶାସନ ତରଫରୁ ଯେଉଁ ସୂଚନା ଦିଆଯାଉଛି ସ୍ଥାନୀୟ ଲୋକଙ୍କୁ ଯେ କୌଣସି ଭୟଭୀତ ହେବାର ନାହିଁ, ଏ ନେଇ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ସାପ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ରହିଛି। ବିଜୟ କୁମାର ଭୂୟାଁ, ଆଚ୍ଛା ଆପଣ ଘରଟା କୋଉଠି? ଏଇଟା ଧାମନଗର ପାଇକ ସାହେବ। ଆଚ୍ଛା, କ'ଣ କେମିତି ମାନେ ସାପ ବାହାରିଲେ? ଆଉ କେତେ ବର୍ଷ ହେଲା ଆପଣ ଏଠି ରହିଛନ୍ତି? ଏଠି ତ ସାର୍ ବାପା ସାହେବ ରହୁଥିଲେ, ମୁଁ ବି ଏଠି ଅଛି। ଆଜ୍ଞା। ଆଉ ସାର୍ ସାପ ତ ବାହାରେ ବୁଲନ୍ତି ଆମେ ଦେଖୁ। ଆଉ ସାର୍ 4 ତଳେ ମୁଁ ନଥିଲି ଘରେ, ସେ ଘର ଭିତରେ ଆସି 7-8 ଛୋଟ ସାପ ଖେଳିଲେ, ତାପରେ ପିଣ୍ଡାରେ ବି ଖେଳିଥିଲେ। ମୋ ଝିଅ ଗୋଡ଼ରେ ଗୋଟେ ସାପ ଗୁରେ ହେଇଗଲା, ସେ ଛାଟି ଖୋପାଡ଼ିଦେଲା, ତାପରେ ଗାଁ ମଲା ଆସିକି ତାକୁ ଟିକେ ଆହତ କଲେ ଘର ଭିତରେ ସାପକୁ, ତାପରେ ପିଣ୍ଡା ସାପ ଆହତ ହେଲା। ତାପର ଦିନ ମୁଁ ଟିକେ ଫିନାଇନ୍ ଜିମି ତାଙ୍କ ଗାତରେ ଭର୍ତ୍ତି କରିଦେଲି, ସେ ସେଠୁ ଭଳ ଭଳେଇକି ଗାତକୁ ବାହାରିଲେ ଯିମି। ତାପର ଦିନ ସକାଳେ ମିର୍ଜା ବାବୁଙ୍କୁ ଫୋନ୍ କରିକି ଆଉ ସେମାନେ ଆସି ସାପକୁ ତ ଉଦ୍ଧାର କରି ଚାଲିଛନ୍ତି। କେତେ ସାପ ଉଦ୍ଧାର ହେଇଛି ଏବେ ସୁଦ୍ଧା? ସାର୍ ବଡ଼ ସାପ 3-4 ଉଦ୍ଧାର ହେଇସାରିଲେଣି, ଆଉ ସାର୍ ଛୋଟ ସାପ 126-25 ହେଇଯାଇଛି। ଫୋନ୍ କଲେ ସାପ ଛଅ ଭାବୁଛି, ଆମେ ଆସୁ ମୁଁ ସେ ଧନ୍ୟବାଦ ରେଞ୍ଜର ସାର୍ ସହିତ କଥାବାର୍ତ୍ତା କରୁ, ଏଇଗୁଡ଼ା ଧନ୍ୟବାଦ ଆମ ଡିପାର୍ଟମେଣ୍ଟର ସାର୍ ବି ଆସୁ। ଆମେ ଆସିକି ସେ ପରଦିନ ଆସିକି ଜଣେ ଯେତେବେଳେ ସେ ଫିନି ଟିକେ ପକେଇଦେଲା ପରେ ଦୁଇଟା ସାପ ବାହାରିଛନ୍ତି, ସେ ତାଙ୍କର ହଟା ଦେଇକି ଛାନିଆ ସବୁ ପଳେଇଗଲା। ପଳେଇଲା ପରେ ଆମେ ଫୋନ୍ କଲୁ, ଫୋନ୍ କଲା ପରେ ଆମେ ଆସୁ, ଆସିକି ଖୋଳିବା ଯେଉଁଭଳି ଆରମ୍ଭ କରୁ, ସାଙ୍ଗେ ସାଙ୍ଗେ 20 କୁଡ଼ିଆ ସାପ ବାହାରିଲା। ତାପରେ ଆମେ କହିଲୁ ଆଉ ଏତେ ଖୋଳି ହେବନି, ଲେବର ଗୁଡ଼ା ସବୁ ଥକିଗଲେଣି, ତା କାଲିକି ଆସିକି ଖୋଲୁ। ଫେର୍ ଆସିକି ତାକୁ କାଲି ଆମେ ଆସିକି ଖୋଲିଲା ପରେ ସାଙ୍ଗେ ସାଙ୍ଗେ କୁକୁଡ଼ା 60-65 ଭସ୍ ଭସ୍ ହେଇକି ଗୋଟେ ଭିତରେ ବାହାରିଲୁ। ବାହାରିଲା ପରେ ରାତି ହେଇଗଲା, ଆମେ ପଳେଇଲୁ। ତାପରେ ସାପ ଛୁଆ ସେଠି ଆମେ ରଖିଛୁ, ସାର୍ କହୁଥିଲେ, ଡିପାର୍ଟମେଣ୍ଟ ସାର୍ କହୁଥିଲେ ଆମେ ଟିକେ ନେଇଯିବୁ ସାପ ଛୁଆ। ତାପରେ ଗାଁ ଲୋକମାନେ କହିଲେ ନା ନାଇଁ, ତୁ ସାପ ଛୁଆ ଖାଉ, ସାପ ଛୁଆ କେତେଟା ସାପ ବାହାରିଛି? 115 ସାପ, ନାଗ କୋବ୍ରା ଛୁଆ ପ୍ଲସ୍ ଆଉ 3 ସାପ, ଅନ୍ୟ ସାପ 6 ସାପ। କେଉଁ କେଉଁ ସାପ ଧରିଛନ୍ତି? ସବୁ ନାଗ ସାପ 116 ଆଉ ଅନ୍ୟ ସାପ ହେଇକି 126 ଟୋଟାଲ ସାପ ଧରା ହେଇଛି। ଆଉ ଆଜି ଆସିଲା ପରେ ଜଷ୍ଟ ଆମେ ଘରେ ତୋର ପଶୁକୁ ଦେଖୁଛୁ, ହଠାତ୍ 2 ନାଗ ଭାରିକି ଦୌଡ଼ିଲେ। ଗାଁ ଲୋକ ଦେଖିଲା ବେଳକୁ ମୋତେ କହିଲେ କ'ଣ, ମୁଁ ଦୌଡ଼ିକି ଯାଇକି ଗୋଟେ ରେସ୍କ୍ୟୁ କଲି, ଫେର୍ ଆଉ ଗୋଟେ ରେସ୍କ୍ୟୁ କରାହେଲା, ଆଉ ଗୋଟେ ଏବେ 3 ହେଲା।